ହୋଇଛି ଚଳିତ ବର୍ଷର ପ୍ଲସ୍ ଟୁ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷା ଦେଲେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। ମାତୃଭାଷାରୁ ଆରମ୍ଭ ହେଲା ଏହି 19 ଦିନିଆ ପରୀକ୍ଷା। କୋଭିଡ୍ ପରେ ଛାତ୍ରଛାତ୍ରୀ ପ୍ରଥମ ଥର ବୋର୍ଡ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସେଣ୍ଟରକୁ 9 ସୁଦ୍ଧା ପହଞ୍ଚିଥିଲେ ଛାତ୍ରଛାତ୍ରୀ। 9:30 ହୋଇଥିଲା ପରୀକ୍ଷା ହଲ୍କୁ ଏଣ୍ଟ୍ରି। ଚଳିତ ବର୍ଷ ପରୀକ୍ଷା ନିୟମାବଳୀରେ ସମ୍ୟକ ପରିବର୍ତ୍ତନ ହୋଇଛି। କେବଳ ବ୍ଲାକ୍ ପଏଣ୍ଟ ପେନ୍ ପାଇଁ ଅନୁମତି ମିଳିଛି। ସେପଟେ ପ୍ରଶ୍ନପତ୍ରର ରଙ୍ଗ ମଧ୍ୟ ଏଥର ବଦଳିଛି। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଧଳା ରଙ୍ଗ ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ହଳଦିଆ ରଙ୍ଗର ପ୍ରଶ୍ନପତ୍ର ବ୍ୟବସ୍ଥା କରାଯାଇଛି। ରେଗୁଲାରଙ୍କ ପାଇଁ 32 ପୃଷ୍ଠାରେ ଉତ୍ତର ଖାତା ରହିଥିବା ବେଳେ ଏକ୍ସ ରେଗୁଲାରଙ୍କ ପାଇଁ ଏହା 28 ପେଜ୍ର ଧାର୍ଯ୍ୟ ହୋଇଛି। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମିଛ ପ୍ରଶ୍ନପତ୍ର ପାଇଁ ସାଇବର ଥାନାରେ ଏତଲା ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନୁରୋଧ କରୁଛି ଯେଉଁଗୁଡ଼ିକ ଫଲ୍ସ ଭାବରେ ସୋସିଆଲ ମିଡ଼ିଆରେ ଯେଉଁ କୋଶ୍ଚିନ୍ କଥାକୁ ବଟରାଞ୍ଚ କରୁଛନ୍ତି, କିଛି ଯେଉଁମାନେ କଥା ସେ କଥା ଆମର ପ୍ଲସ୍ ଟୁ କାଉନସିଲ୍ ତରଫରୁ ଅଧିକାରୀମାନେ ସେ ସମ୍ପର୍କରେ ମଧ୍ୟ ଦେଇଛନ୍ତି। ସାଇବର ଥାନାରେ ମଧ୍ୟ ସେ ସମ୍ପର୍କରେ ଇନଫର୍ମେସନ୍ ଦିଆହେଇଛି। ଯେଉଁମାନେ କରୁଛନ୍ତି ତା ଉପରେ ପିଲାମାନେ ବିଶ୍ୱାସ ନ କରିବା ପାଇଁ ଅନୁରୋଧ। ପିଲାମାନେ ସଠିକ୍ ବିଶ୍ୱାସର ସହିତ ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ପିଲାମାନେ ଆଡ଼ମିଟ୍ କାର୍ଡ଼, ପାଣି ବୋତଲ ଆଉ ପେନ୍ ଧରିକି ଭିତରୁ ଯାଇଛନ୍ତି, ବ୍ଲାକ୍ ପେନ୍ ଧରିକି ଭିତରୁ ଯାଇଛନ୍ତି। ତା'ପରେ ପିଲାମାନଙ୍କୁ ଖାତା ଦିଆଯାଇଛି, କାରଣ ଗୋଟେ ଚେଞ୍ଜ ଏ ବର୍ଷ ହେଇଛି ଯେ ରେଗୁଲାର ପିଲାଙ୍କୁ ଦିଆହେଇଛି 32 ପେଜ୍ ଖାତା, ଆଉ ଏକ୍ସଟ୍ରା ପିଲାଙ୍କୁ ଦିଆହେଇଛି 28 ପେଜ୍ ଖାତା। ଆଉ ରେଗୁଲାର ପିଲାଙ୍କର କୋଶ୍ଚିନ୍ ହେଉଛି ହ୍ୱାଇଟ୍, ଆଉ ଏକ୍ସଟ୍ରା ପିଲାଙ୍କର କୋଶ୍ଚିନ୍ ହେଉଛି ୟେଲୋ। ଏତିକି ଚେଞ୍ଜ ହେଇଛି, ଆଉ ଚେଞ୍ଜ କିଛି ଯାହା ଥିଲା ସେୟା ଅଛି। ପରୀକ୍ଷାର ପ୍ରଥମ ଦିନରେ ବେଶ୍ ପ୍ରସ୍ତୁତ ହୋଇ ଆସିଥିଲେ ପରୀକ୍ଷାର୍ଥୀ। ପ୍ରଥମ ଦିନର ମାତୃଭାଷା ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ରହିଥିଲେ। ପ୍ରଥମ ବୋର୍ଡ଼ ପରୀକ୍ଷା ଥିବାରୁ ସମସ୍ତେ ନର୍ଭସ୍ ମଧ୍ୟ ଥିଲେ। ସେଭଳି ଆସନ୍ତାକାଲି ବାଣିଜ୍ୟ ଓ କଳା ବିଭାଗର ପରୀକ୍ଷା ରହିଛି। କଳାରେ ମୋଟ 2,33,855 ଜଣ ପରୀକ୍ଷା ଦେବାକୁ ଥିବାବେଳେ ବାଣିଜ୍ୟରେ 24,331 ଜଣ ରହିଛନ୍ତି। ପ୍ରଥମ ଦିନ ପରୀକ୍ଷା ଦେଇ ସାରିବା ପରେ ଛାତ୍ରଛାତ୍ରୀଙ୍କ ମନରୁ ଡର କମିଛି। ଫର୍ଷ୍ଟ ଟାଇମ୍ ପାଇଁ ବୋର୍ଡ ଏକ୍ଜାମ୍, ସୋ ବହୁତ କନଫିଡେନ୍ସର ସହିତ ଆମେ ଆସିଛୁ, ବେଷ୍ଟ କରିବା ପାଇଁ ଟ୍ରାଏ କରୁ। ଓକେ, ଆଜି କେତେଟାରୁ କେତେଟା ସମୟ ପରୀକ୍ଷା ହବ? 10:00 ଗୋଟେ ଅଛି, ଆମେ 8:30 ଏଠି ଆସି ପହଞ୍ଚିଲୁଣୁ। ଜ୍ଞାନଭାରତୀ ପ୍ଲସ୍ ଟୁ ସାଇନ୍ସ। କେତେ ପ୍ରିପେୟାର ଅଛ ପରୀକ୍ଷା ପାଇଁ? ବହୁତ ପ୍ରିପେୟାର, ଆମେ ତ ବୋର୍ଡ ଏକ୍ଜାମ୍ କେବେ ଦେଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛୁ। ବହୁତ ନର୍ଭସ୍ ବି ଲାଗୁଛି, କିନ୍ତୁ ଏକ୍ଜାମ୍ ତ ଫେସ୍ କରିବାକୁ ପଡ଼ିବ, ସେଥିଲାଗି କନଫିଡେନ୍ସ ଅଛି। ଏକ୍ଜାମ୍ ବହୁତ ଭଲ ଥିଲା, ବହୁତ ସହଜ ଥିଲା, କୋଶ୍ଚିନ୍ ସହଜ ପଡ଼ିଥିଲା। ମୋର ସେକ୍ସନ୍ ଏ ମାନେ ସେଟ୍ କୋଡ଼୍ ଏ ସେଟ୍ର କୋଡ଼୍ ପଡ଼ିଥିଲା, ଆଉ ବହୁତ ଭଲରେ ମୁଁ ଏକ୍ଜାମ୍ ଦେଲି, 100ରୁ 90 ପାଖାପାଖି ଆସିଛି ଆମର। ତେବେ ଚଳିତ ଥର ପ୍ଲସ୍ ଟୁ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରିଛି CHSE। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମେଶ ମହାରାଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।